ଛୋଟ ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ NRTS ଏକ୍ଜାମିନେସନ୍ 2020 ଡେଟ୍ ଲାଇନ୍ ସମ୍ବନ୍ଧରେ। ଆଜି ଆମେ ସେଇ NRTS ଏକ୍ଜାମିନେସନ୍ର ଫୁଲ୍ ଇନଫର୍ମେସନ୍ ଆଲୋଚନା କରିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ଅପଲୋଡ଼୍ କରିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ଆମେ ଆଲୋଚନା କରିବା କ'ଣ ରହିଛି ଇନଫର୍ମେସନ୍ NRTS ଏକ୍ସାମ୍ ପାଇଁ। ନମ୍ବର ୱାନ୍, ଏ ଷ୍ଟୁଡେଣ୍ଟ ଅଫ୍ ଏନି ସ୍କୁଲ୍ ରେକଗ୍ନାଇଜ୍ଡ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆର୍ ହ୍ୱିଚ୍ ହାଜ୍ ରିସିଭ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାଭିଂ ପାସ୍ କ୍ଲାସ୍ 8 ୱିଥ୍ 60% ମାର୍କ ଇନ୍ ଦ ଫାଇନାଲ୍ ଏକ୍ଜାମିନେସନ୍ ଆଣ୍ଡ କଣ୍ଟିନ୍ୟୁ ଇନ୍ କ୍ଲାସ୍ 9 ଇଜ୍ ଏଲିଜିବୁଲ୍ ଟୁ ଆପିୟର୍ ଆଟ୍ ଦ NRTS ଏକ୍ଜାମିନେସନ୍। ଅର୍ଥାତ୍ ଯେଉଁ ଷ୍ଟୁଡେଣ୍ଟମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ୍ରୁ ଅଧ୍ୟୟନ କରୁଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା NSC ପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ପାସ୍ କରିଛନ୍ତି ଏବଂ ନବମ ଶ୍ରେଣୀରେ କଣ୍ଟିନ୍ୟୁ ପାଠ ପଢ଼ୁଛନ୍ତି ଏବଂ ଅଷ୍ଟମ ଶ୍ରେଣୀରେ 60% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି NRTS ଏକ୍ସାମିନେସନ୍ ଦେଇପାରିବେ। ଷ୍ଟୁଡେଣ୍ଟ ଅଫ୍ ସ୍କୁଲ୍ ନଟ୍ ଫଲୋଇଂ ସିଲାବସ୍ ଅଫ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆର୍ ନଟ୍ ଏଲିଜିବୁଲ୍ ଫର୍ ଦିସ୍ ସ୍କଲାରସିପ୍। ତାହେଲେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଯେଉଁ ପିଲାମାନେ ଅଧ୍ୟୟନ କରୁନାହାନ୍ତି ସେମାନେ ଏହି ସ୍କଲାରସିପ୍ ଏକ୍ସାମିନେସନ୍ରେ ଭାଗ ନେଇପାରିବେ ନାହିଁ। ଦେନ୍ ଇନ୍ କେସ୍ ଅଫ୍ SC ଆଣ୍ଡ ST ଷ୍ଟୁଡେଣ୍ଟସ୍ ଦ ମାର୍କ ସିକ୍ୟୋର୍ଡ଼ ଇନ୍ ଫାଇନାଲ୍ ଏକ୍ଜାମିନେସନ୍ ଶାଲ୍ ବି ରିଲାକ୍ସଡ୍ ବାଇ 10%। ଅର୍ଥାତ୍ SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ 10% ରିଲାକ୍ସ ରହିଛି। ଅର୍ଥାତ୍ 50% ମାର୍କ ଯଦି ରଖିଥିବେ ସେମାନେ ଅଷ୍ଟମ କ୍ଲାସ୍ ବୋର୍ଡ ଏକ୍ଜାମ୍ରେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ନମ୍ବର ଟୁ, ଦେୟାର ଇଜ୍ ନୋ ଲିମିଟେସନ୍ ଇନ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଟୁ ସିଟ୍ ଦ ଏକ୍ସାମିନେସନ୍। ଏ ସ୍କୁଲ୍ କ୍ୟାନ୍ ରେଜିଷ୍ଟର୍ ଏନି ନମ୍ବର ଅଫ୍ କଣ୍ଡକ୍ଟସ୍ ପ୍ରୋଭାଇଡ଼୍ ଦେ ଆର୍ ଏଲିଜିବୁଲ୍ ଟୁ ଆପିୟର୍। ତାହେଲେ ଏଠାରେ କୌଣସି ଲିମିଟେସନ୍ ନାହିଁ, ଏତିକି ପିଲା ଦେଇପାରିବେ ଏତିକି ପିଲା ନାହିଁ। ସେମାନେ ଯଦି ଜେନେରାଲ୍ ପିଲା ହୋଇଥିବେ ତାହେଲେ 60% ରଖିଥିବେ ଏବଂ SC ST କାଟେଗୋରି ପିଲାଙ୍କୁ କରୁଥିଲେ 50% ମାର୍କ ରଖିଥିଲେ ଅଷ୍ଟମ ଶ୍ରେଣୀରେ ଏବଂ ନବମ ଶ୍ରେଣୀ କଣ୍ଟିନ୍ୟୁ ପାଠପଢ଼ା ଜାରି ରଖିଥିଲେ ସେମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର NRTS ଏକ୍ସାମିନେସନ୍ 2020 ୱିଲ୍ ବି ରିସିଭ୍ଡ ବାଇ ଅନଲାଇନ୍ ମୋଡ୍ ଓନ୍ଲି ଥ୍ରୁ ଦି ଲିଙ୍କ୍ www.bscodisha.ac.in। ତାହେଲେ ଅନଲାଇନ୍ ଆପ୍ଲିକେସନ୍ ହେବ। ଦେନ୍ ନମ୍ବର ଫୋର୍, ଦ ଅନଲାଇନ୍ ଆପ୍ଲିକେସନ୍ ୱିଲ୍ ବି ମେଡ୍ ଲିଭ୍ ଫ୍ରମ୍ 5 November 2020 10 AM ଟୁ ଟିଲ୍ 19 November 2020 ମିଡ୍ନାଇଟ୍। ତାହେଲେ ନଭେମ୍ବର ମାସ ବା ଚଳିତ ମାସ 5 ତାରିଖରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି ଅନଲାଇନ୍ ଆପ୍ଲିକେସନ୍ କରାଯାଇପାରିବ। ନାଓ ୱି ଡିସ୍କସ୍ ପଏଣ୍ଟ ନମ୍ବର 7, ସୁଇଟେବୁଲ୍ ଷ୍ଟୁଡେଣ୍ଟସ୍ ଶାଲ୍ ବି ସିଲେକ୍ଟେଡ଼୍ ଫର୍ ଦ ସ୍କଲାରସିପ୍ ଥ୍ରୁ ଏ ରିଟିନ୍ ଏକ୍ସାମିନେସନ୍ ଟୁ ବି କଣ୍ଡକ୍ଟେଡ଼୍ ବାଇ ଦ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଏକ ରିଟିନ୍ ଏକ୍ସାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ତାହାର ମେରିଟ୍ ଅନୁସାରେ ଷ୍ଟୁଡେଣ୍ଟସ୍ମାନଙ୍କର ସିଲେକ୍ସନ୍ ହେବ। ଦେନ୍ ନମ୍ବର 8, ଦ ଏକ୍ସାମିନେସନ୍ ୱିଲ୍ ବି କଣ୍ଡକ୍ଟେଡ଼୍ ଇନ୍ ସବଜେକ୍ଟସ୍ ଲାଇକ୍ MIL, ମ୍ୟାଥମେଟିକ୍ସ, ଜେନେରାଲ୍ ସାଇନ୍ସ ଆଣ୍ଡ ସୋସିଆଲ୍ ସାଇନ୍ସ। ତାହେଲେ ଏକ୍ସାମିନେସନ୍ଟି କେଉଁ କେଉଁ ସବଜେକ୍ଟରୁ ହେବ ନା MIL ହେବ, ମ୍ୟାଥମେଟିକ୍ସ, ଜେନେରାଲ୍ ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସରୁ। ଦ କ୍ୱେଶ୍ଚିନ୍ସ ୱିଲ୍ ବି ସେଟ୍ ଫ୍ରମ୍ ଦ ସିଲାବସ୍ ଅଫ୍ କ୍ଲାସ୍ 8। ତାହେଲେ କ୍ଲାସ୍ 8 ସିଲାବସ୍ରୁ ଇଏ ରହିବ। ଇଟ୍ ୱିଲ୍ ବି ଏ କମ୍ପୋଜିଟ୍ ପେପର୍ କନ୍ସିଷ୍ଟ ଅଫ୍ 4 ପେପର୍ସ। ସେକ୍ସନ୍ 1, ଇଚ୍ ସେକ୍ସନ୍ ୱିଲ୍ କ୍ୟାରି ଫୁଲ୍ ମାର୍କ 25। ଦେର୍ ଆର୍ 4 ସେକ୍ସନ୍ସ ଆଣ୍ଡ 100 ମାର୍କ୍ସ। ଦେନ୍ ଅପ୍ସନ୍ ପଏଣ୍ଟ ନମ୍ବର 9, ଦ କ୍ୱେଶ୍ଚିନ୍ ୱିଲ୍ ବି ଅଫ୍ ମଲ୍ଟିପୁଲ୍ ଚଏସ୍ ଟାଇପ୍ ଆଣ୍ଡ ଦ ଆନ୍ସର୍ ୱିଲ୍ ଗିଭେନ୍ ଇନ୍ ଦ MR ସିଟ୍ ବାଇ ଡାର୍କେନିଂ ଦ ରାଇଟ୍ ଆନ୍ସର୍ ଆଉଟ୍ ଅଫ୍ 4 ଅପ୍ସନ୍ସ। ତାହେଲେ OMR ସିଟ୍ରେ ଡାର୍କେନିଂ କରିବା ପାଇଁ ପଡ଼ିବ, ଯେଉଁଟା ଆମର କରେକ୍ଟ
ଅପସନ୍ ଥିବ ତାକୁ ଆମେ ଡାର୍କେନିଂ କରିବା। ଏହିପରି ଭାବରେ ଆମର ରିଟିନ୍ ଏକ୍ସାମିନେସନ୍ କଣ୍ଡକ୍ଟ ହେବ 100 ମାର୍କସ୍ର। ହେଲେ ବର୍ତ୍ତମାନ ଦେଖିବା ଆଉ କ'ଣ ପଏଣ୍ଟସ୍ ରହିଛି। ଦେନ୍ ଆୱାର୍ଡ ଅଫ୍ ସ୍କଲାରସିପ୍, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ୱିଲ୍ ଡିକ୍ଲାର୍ ଦ ରେଜଲ୍ଟ ଅଫ୍ ଦି ସ୍କଲାରସିପ୍ ଏକ୍ଜାମିନେସନ୍ ଆଣ୍ଡ ହ୍ୟାଣ୍ଡ ଓଭର୍ ଦ ମେରିଟ୍ ଲିଷ୍ଟ ଟୁ ଦ କନ୍ସର୍ନ ଡିଓ। ଓକେ, ତାହେଲେ ବୋର୍ଡ ଅଫ୍ ସେକେଣ୍ଡାରୀ ଏକ୍ସାମ୍ କଣ୍ଡକ୍ଟ କରିବା ସହିତ ରେଜଲ୍ଟ ଡିକ୍ଲାର୍ କଲା ପରେ ମେରିଟ୍ ଲିଷ୍ଟ ହ୍ୟାଣ୍ଡ ଓଭର୍ କରିବେ ଡିଓଙ୍କ ପାଖରେ। ଆଣ୍ଡ ଦ ଡିଓ ୱିଲ୍ ପ୍ରିପେୟାର୍ ଦ ଲିଷ୍ଟ ଅଫ୍ ସିଲେକ୍ଟେଡ୍ ଷ୍ଟୁଡେଣ୍ଟସ୍ ଫର୍ ଇଚ୍ ଡିଷ୍ଟ୍ରିକ୍ଟ ଅନ୍ ଦ ବେସିସ୍ ଅଫ୍ ରେଜଲ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ପ୍ରୋଭାଇଡେଡ୍ ବାଇ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆଫ୍ଟର୍ ଭେରିଫିକେସନ୍ ଅଫ୍ କରେକ୍ଟନେସ୍ ଅଫ୍ ଦ ଡାଟା ଇନ୍ ଦ ମେରିଟ୍ ଲିଷ୍ଟ। ଦେନ୍ ଦ ଡିଓ ୱିଲ୍ ଇସ୍ୟୁ ଦ ଆୱାର୍ଡ ମେମୋ ଇନ୍ ଫେଭର୍ ଅଫ୍ ଦ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ। ଇନ୍ ନୋ କେସ୍ ଦ ଟୋଟାଲ୍ ନମ୍ବର୍ ଅଫ୍ ଆୱାର୍ଡ୍ସ ଇନ୍ ଏ ବ୍ଲକ୍, ରୁରାଲ୍ ଆଣ୍ଡ ଅର୍ବାନ୍ ଟେକେନ୍ ଟୁଗେଦର୍ ଶାଲ୍ ଏକ୍ସେସ୍ 10। ତାହେଲେ ପ୍ରଥମ ରେଜଲ୍ଟ ଡିକ୍ଲାର୍ ହେଲା ପରେ ଡିଓ ତାଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରିପେୟାର୍ କରିବେ ଏବଂ ପ୍ରତି ବ୍ଲକ୍ରୁ 10 ରହିବେ। ଦେନ୍ ରେଟ୍ ଅଫ୍ ସ୍କଲାରସିପ୍, ଦ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ ୱିଲ୍ ଗେଟ୍ 250 ରୁପିଜ୍ ପର୍ ମନ୍ଥ ଫର୍ 24 ମନ୍ଥସ୍ ଟିଲ୍ ହି କଣ୍ଟିନ୍ୟୁ ହିଜ୍ ଷ୍ଟଡିଜ୍ ଇନ୍ ଦ ସେକେଣ୍ଡାରୀ ଲେଭେଲ୍ କ୍ଲାସ୍ IX ଆଣ୍ଡ X। ଓକେ, ଅର୍ଥାତ୍ 9th-10th କ୍ଲାସ୍ ପାଇଁ ସେମାନେ ପ୍ରତି ମାସରେ 250 ପାଇବେ। ଆଣ୍ଡ କାଷ୍ଟ ଆଣ୍ଡ ଇନକମ୍ ଡିକ୍ଲାରେସନ୍, SC/ST ଆଣ୍ଡ SC/BC ପାଇଁ ରହିଛି ଆମର, ଏବଂ ଡିକ୍ଲାରେସନ୍ ଦେବେ କାଷ୍ଟ ସାର୍ଟିଫିକେଟ୍ର ଏବଂ ଇନକମ୍ ସାର୍ଟିଫିକେଟ୍ର। ସେହିପରି ଏକ୍ଜାମିନେସନ୍ ଫି, ଦ ଫି ଫର୍ NRTS ଏକ୍ଜାମିନେସନ୍ 2020 ଫର୍ କ୍ୟାଣ୍ଡିଡେଟ୍ 60 ରୁପିଜ୍ ରହିବେ। ତାହେଲେ ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଜଣାଇଛୁ। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର୍ ଏବଂ ସୁଚିନ୍ତିତ ମତାମତ ପାଇଁ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣ ଭିଡ଼ିଓ ସହିତ। ସେତେବେଳେ ଜଣେ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।